ପୁଣି ଫେରିବା ସେହି ଫନିର ଅପଡେଟକୁ ନେଇ। ଫନିକୁ ନେଇ ସାରା ଓଡ଼ିଶା ଆତଙ୍କିତ ଥିବାବେଳେ ପାରାଦୀପ ଉପକୂଳ ଅଞ୍ଚଳ ନାହିଁ ନଥିବା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଫନି ଭୟରେ ପାରାଦୀପର ବସ୍ତି ବାସିନ୍ଦାଗୁଡ଼ିକରୁ ପ୍ରଶାସନ ଏବେ ଉଚ୍ଚସ୍ଥାନକୁ ସ୍ଥାନାନ୍ତର କରିବାକୁ ଲାଗିଲେଣି। ତେବେ ଲୋକମାନଙ୍କ ଭିତରେ ଫୁଲ୍ ଭୟ ଦେଖିବାକୁ ମିଳିଛି। ତେବେ ପାରାଦୀପ ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତେବେ ଲୋକମାନେ କିମ୍ବା ପ୍ରଶାସନର କଥା ଶୁଣି ଉଚ୍ଚସ୍ଥାନକୁ ଏବେ ସ୍ଥାନାନ୍ତରିତ ମଧ୍ୟ ହେଉଛନ୍ତି। ସେହିପରି ପ୍ରଶାସନ ଲୋକମାନଙ୍କ ପାଇଁ ଔଷଧ ଏବଂ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଛି ବୋଲି ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ତା ସହିତ ପାରାଦୀପର ବିଭିନ୍ନ ଗଳିକନ୍ଦିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଉଚ୍ଚସ୍ଥାନକୁ ଯିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ଏବଂ ଶାନ୍ତିରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପାରାଦୀପ ପୌର ପରିଷଦ ବିଭିନ୍ନ ୱାର୍ଡ଼ରେ ଆମର ନୋଡ଼ାଲ ଅଫିସର, ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, କମ୍ୟୁନିଟି ଅର୍ଗାନାଇଜର, ହେଲ୍ଥ ଅଫିସର ସମସ୍ତେ ନିୟୋଜିତ ହୋଇଛନ୍ତି। ଆମେ ଗତକାଲିଠାରୁ ଲୋକଙ୍କୁ ମୋଟିଭେଟ୍ କରିକି ଇଭାକୁଏସନ୍ କରୁଛୁ। 12 ଆଶ୍ରୟସ୍ଥଳୀ ରହିଛି ଏବଂ ବି କିଛି ନେଇଛି ଏବଂ ଆମର ଜିଲ୍ଲାର ନୋଡ଼ାଲ ଅଫିସର ଯିଏ ଅଛନ୍ତି ସେକ୍ରେଟେରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କୁ ମୋଟିଭେଟ୍ କରିକି ବସ୍ ବ୍ୟବସ୍ଥା କରୁଛୁ। ବସ୍ ଲୋକଙ୍କୁ ନେଉଛୁ ବଙ୍ଗାଳୀପଡ଼ା, ଆପଣଙ୍କର ମୁଣ୍ଡାପଡ଼ା, ନେହୁରୁ ବଙ୍ଗଳା ଏବଂ ଆମର 3 ଫ୍ରି କିଚେନ୍ ହୋଇଛି, ମଧୁବନ ହୋଇଛି, ନେହୁରୁ ବଙ୍ଗଳା ଆଶ୍ରମରେ ହୋଇଛି, ତା ସହିତ ଆହାର କେନ୍ଦ୍ର ହୋଇଛି। ଲୋକଙ୍କୁ ମାଗଣା ଖାଦ୍ୟ ଆମେ ଦେବୁ, ଡ୍ରାଏ ଫୁଡ଼୍ ପିଲାମାନଙ୍କ ପାଇଁ କରାହେଇଛି। ଲୋକଙ୍କୁ ଏଠି ସଚେତନ କରୁଛୁ, ଆପଣମାନେ ଜାଣନ୍ତୁ ଭାରି, କିନ୍ତୁ ଏଠି ଡିଲର କତିରେ ଭିଡ଼ ହୋଇଛନ୍ତି ଲୋକେ ଚାଉଳ ନେବା ପାଇଁ। ତାଙ୍କୁ କେଉଁ ଚାଉଳ ନେଲେ ନିଶ୍ଚିନ୍ତ ବତୁରି ଯିବ ବା ଓଦା ହୋଇଯିବ। ଆପଣମାନେ ଚାଉଳ ଏବେ ନିଅନ୍ତୁନି, ଘରେ ରଖିଲେ ଅସନା ହୋଇଯିବ ବା ବତୁରି ଯିବ, ଓଦା ହୋଇଯିବ। ତେଣୁ ଆପଣମାନେ ଯାଆନ୍ତୁ ଭାରି ମଧୁବନ କଲ୍ୟାଣ ଯାଆନ୍ତୁ, ସେଇଠି ଆପଣମାନେ ରୁହନ୍ତୁ। ଦେଖନ୍ତୁ ବର୍ଷା ଆସିଗଲାଣି, ପବନ ବି ହେଉଛି, ଆଉ ଏଇଟା ସମୁଦ୍ର ପାଖ ପୁରା ଲାଗିଛି ଷଣ୍ଡକୁଦ। 3 ବସ୍ତି ଯିଏ ହେଉଛନ୍ତି 6,000 ହାଉସ୍ ହୋଲ୍ଡ ଅଛନ୍ତି, 12,000 ପପୁଲେସନ୍, 14,000 ଖଣ୍ଡେ ହେବେ। ତେଣୁ ଏମାନଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ ଏମାନେ ଯାଆନ୍ତୁ। ବାଧ୍ୟ ହୋଇକି ଆମେ ଯୋଡ଼ିଏ ବସ୍ ବି କରୁଛୁ ଏମାନଙ୍କୁ ନେବା ପାଇଁ, ଛୋଟ ପିଲା, ଆଉ ଆମ୍ବୁଲାନ୍ସ ଗାଡ଼ି କରୁଛୁ, ଯେଉଁମାନେ ବୁଢ଼ା ଅଛନ୍ତି, ପ୍ରେଗନେଣ୍ଟ ମଦର ଅଛନ୍ତି, ସେମାନଙ୍କୁ ବି ଆମେ ନେଇକି ଯାଉଛୁ।